ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ମୋର ହେଲା ଫାଷ୍ଟ ଭିଡ଼ିଓ। ତ ମୋର ଆଉ ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତ ସେଟା କେଉଁ ପ୍ରୋବ୍ଲେମ୍ ଦ୍ୱାରା ସସ୍ପେଣ୍ଡ ହେଇଗଲା। ତ ଏଇଟା ମୋର ଆଉ ଗୋଟେ ଚ୍ୟାନେଲ୍। ତ ମୁଁ ଭାବିଲି ମୋର ଗୋଟେ ଚ୍ୟାନେଲ୍ ସସ୍ପେଣ୍ଡ ହେଇଗଲା, କିନ୍ତୁ ମୁଁ ଝୁକିନି। ଓକେ, ମୁଁ ଚାହିଁଲି ଆହୁରି ସାଙ୍ଗମାନେ ମୋତେ ଭଲ ପାଇବା ଦେବେ, ଭାଇମାନେ, ଭଉଣୀମାନେ। ତ ସେଥିପାଇଁ ମୁଁ ଗିଭ୍ ଅପ୍ କଲି ନାହିଁ, ଆଉ ଥରେ ରିଷ୍ଟାର୍ଟ କଲି। ତ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବରଦାର ଆଣନ୍ତୁ। ଓକେ, ତ ଆଜି ଗୋଟେ ବିଷୟରେ କଥା ହେବା। ତ ଆଜି ମୋର ଗୋଟେ ମନେ ପଡ଼ିଗଲା। ଓକେ, ତ ମାନେ ମୁଁ, ଆପଣମାନେ ବି ଯେତେବେଳେ ଛୋଟ ଥିଲେ, ସ୍କୁଲ ଯାଉଥିଲେ, ତ ସେତେବେଳେ ଘର ଲୋକ ସବୁ ଆପଣମାନଙ୍କୁ ଟାଣି ଟାଣି, ଆପଣ ଯେମିତି ନୁଚନ୍ତି, ମୁଁ ବି ନୁଚିଛି, ଟାଣି ଟାଣି ନିଅନ୍ତି। କିନ୍ତୁ ଏବେ ଯେତେବେଳେ ଆପଣମାନେ ସବୁ ବଡ଼ ହୋଇଗଲେ, ମୁଁ ବି ବଡ଼ ହୋଇଗଲି, ଏତେବେଳେ ଏଇ ମାନେ ଏବେ ଯେତେବେଳେ ଆମେ ଭାବୁଛନ୍ତି, ଆଉ ଏବେ ମୁଁ ଯିବି କାମ କଲେ ନା, ଆମେ କାମ କଲେ, ତାପରେ ଏଇନେ ଭାବୁଛନ୍ତି, ଆରେ ଯଦି ମୁଁ ସେଇ ପ୍ରଥମ କି ଦ୍ୱିତୀୟ କି ତୃତୀୟ କି ଚତୁର୍ଥ କି ପଞ୍ଚମ ପଢ଼ିଥାନ୍ତି, କେତେ ଭଲ ହୋଇଥାନ୍ତା। କିନ୍ତୁ ସେ ସମୟ ଆମ ପାଖରେ ନାହିଁ। ଓକେ, ତ ସେଇ ଅନୁସାରେ ତ ସେ ସମୟ ଆମ ପାଖରେ ନାହିଁ, ଆଉ ଆମେ କ'ଣ କରିବା? ତ ଏଇ ଏବେ ଯେଉଁ ସମୟଟା ଅଛି, ଯେଉଁ ଯେଉଁ ସାନ ଭାଇ ଇଏ ସାନ ଭଉଣୀମାନେ ଦେଖୁଛନ୍ତି, ଆପଣମାନେ ସ୍କୁଲ ଯାଆନ୍ତୁ ଓ ସମୟ ନଷ୍ଟ କରନ୍ତୁ ନାହିଁ। ଆମେ ନଷ୍ଟ କରୁଛୁ, ଆମେ ପସ୍ତେଇଛୁ। ଆପଣମାନଙ୍କୁ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି କି ଆମକୁ ମାନେ ବଡ଼ ପିଲା ଆମେ ହେଇଗଲୁ ନା। ତ ଏବେ ମୋର +2 ସରିଲା। ଓକେ, ତ ମୁଁ ଏବେ ଆସିଛି ଆମ ସ୍କୁଲକୁ। ତ ଏଇଠି ମୋର କଥାଟା ମନେ ପଡ଼ିଗଲା, ଯେତେବେଳେ ଘରେ ଲୋକ ଆମକୁ ମାନେ ପଠାଉଥିଲେ ସ୍କୁଲ, ହେଲେ ଆମେ ସ୍କୁଲ ଯାଉନଥାଉ। ଏବେ ବି ଆମେ ଭାବୁଛୁ, ଓକେ, ସ୍କୁଲ ଯିବା ପାଇଁ, କିନ୍ତୁ ସେ ସମୟ ଆଉ ନାହିଁ। ତ ଆପଣମାନେ ଡେରି କରନ୍ତୁ ନାହିଁ, ସ୍କୁଲ ଯାଆନ୍ତୁ, ସବୁଦିନେ ଭଲ ପଢ଼ନ୍ତୁ ଓ ଆପଣଙ୍କ ନାଁ ରୋଶନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ଆମ ସ୍କୁଲ, ଯେଉଁଠି ମୁଁ ମୋ ସ୍କୁଲ ଯେଉଁଠି ମୁଁ ପଢ଼ିଥିଲି ପଞ୍ଚମରୁ, ସରି, ପ୍ରଥମରୁ ପଞ୍ଚମ। ଏଇଟା ମୋର ସ୍କୁଲ ସାର୍, ଆମ ସ୍କୁଲର। ଆପଣମାନେ କେଉଁ ଜାଗା ପଢ଼ିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।